ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ ଦ ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ ଦ ଆୱାରର ଟପିକ୍ ରହିଛି ବିରୋଧୀଙ୍କୁ ଘାଇଲା କଲାଣି BSKY। ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନକୁ ଆହୁରି ପାଖାପାଖି 2 ବର୍ଷରୁ ଅଧିକ ସମୟ ବାକି ଅଛି। ପ୍ରଥମେ ପଞ୍ଚାୟତ ନିର୍ବାଚନ, ପରେ ପୌର ନିର୍ବାଚନ, ଆଉ ତାପରେ ବିଧାନସଭା ଓ ପାର୍ଲାମେଣ୍ଟ ନିର୍ବାଚନ। କିନ୍ତୁ ଏବେଠାରୁ ଓଡ଼ିଶାର ବିରୋଧୀଙ୍କୁ ଘାଇଲା କଲାଣି ରାଜ୍ୟ ଶାସକ ଦଳର ଆଉ ଏକ ମାଷ୍ଟରଷ୍ଟ୍ରୋକ୍, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବା BSKY। ଦର୍ଶକ ବନ୍ଧୁ, ଆପଣଙ୍କର ମନେଥିବ 2018 ଅଗଷ୍ଟ 15 ତାରିଖରେ ଏହି ଲୋକପ୍ରିୟ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାର ଲକ୍ଷ୍ୟ ଥିଲା ରାଜ୍ୟରେ ଆର୍ଥିକ ସ୍ତରରେ ଦୁର୍ବଳ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା ଯୋଗାଇଦେବା। ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ପ୍ରତିଟି ଜୀବନ ମୂଲ୍ୟବାନ, ଆଉ ଏହି ମହତ୍ତ୍ୱାକାଂକ୍ଷୀ ଯୋଜନା ଜରିଆରେ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶାର ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର କୌଣସି ବ୍ୟକ୍ତି ଯେପରି ଅର୍ଥ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇ ମୃତ୍ୟୁମୁଖରେ ପଡ଼ୁଥିବା ଗରିବ ଲୋକଙ୍କୁ ଜୀବନ ସୁରକ୍ଷା ଦେବା ହିଁ ଏହି ଯୋଜନାର ଅସଲ ଉଦ୍ଦେଶ୍ୟ। ରାଜ୍ୟରେ 70 ଲକ୍ଷ ପରିବାରଙ୍କୁ ଏହି ଯୋଜନାରେ ଯୋଡ଼ିବାର ଅଭିଯାନରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଥିବା ଓଡ଼ିଆ ବି ଏଥିରୁ କିପରି ଉପକୃତ ହୋଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଏହି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନାର ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏହି ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଓ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ରାଜ୍ୟର ସରକାରୀ ଓ ବେସରକାରୀ ହସ୍ପିଟାଲ ସମେତ ରାଜ୍ୟ ବାହାରେ କିଛି ଅତ୍ୟାଧୁନିକ ହସ୍ପିଟାଲରେ ମଧ୍ୟ ଲୋକେ କିପରି ମାଗଣା ଚିକିତ୍ସା ପାଇପାରିବେ ଏଥିପାଇଁ 266ଟି ହସ୍ପିଟାଲରେ ମଧ୍ୟ ଓଡ଼ିଶା ସରକାର ଚୁକ୍ତି କରିଛନ୍ତି। ଏବେ ଏହି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ତମାମ ରାଜ୍ୟରେ ଖୁବ୍ ପ୍ରଭାବୀ ଢଙ୍ଗରେ ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଟି ଜିଲ୍ଲାକୁ ଯାଇ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା ସହ ଏହାକୁ ତ୍ୱରାନ୍ୱିତ କରୁଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ବିପ୍ଳବ ବୋଲି କୁହାଯାଉଛି। ଏଯାଏଁ ପାଖାପାଖି 40 ଲକ୍ଷରୁ ଅଧିକ ପରିବାର ଏହି ଯୋଜନାରେ ଯୋଡ଼ି ହୋଇସାରିଲେଣି। ଏହି ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର ସରିବା ଭିତରେ ରାଜ୍ୟର ସବୁ ଜିଲ୍ଲାର ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ରାଜ୍ୟ ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନାଟି ରାଜ୍ୟର ବିରୋଧୀ ଦଳଙ୍କ ନିଦ ହଜାଇଦେଲାଣି। ବିରୋଧୀ ଆକଳନ କରୁଛନ୍ତି ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଜୁ ସ୍ମାର୍ଟ କାର୍ଡ଼ ସହ ବିଭିନ୍ନ ପ୍ୟାକେଜ୍ ଲୋକଙ୍କ ପାଖରେ ପହଞ୍ଚାଇ ସାରିଥିବେ। ଆଉ ନିର୍ବାଚନରେ ଏହା ଶାସକ ଦଳ ପାଇଁ ଟନିକ୍ ଭଳି କାମ ଦେବ। ଗାଁ ଗଳିର ଗରିବ ଲୋକେ ସ୍ୱାସ୍ଥ୍ୟ ସେବାର ଏହି ଅଭୂତପୂର୍ବ ବ୍ୟବସ୍ଥା ଜାଣିସାରିଥିବେ, ତେଣୁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ହିଁ ନଥିବ, ଅର୍ଥାତ୍ ଏହାର ସିଧା ଫାଇଦା ଶାସକ ଦଳକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନେଥିବ 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ସେତେବେଳେ ଶାସକ BJD ପାଇଁ ରାମ ବାଣ ଭଳି କାମ ଦେଇଥିଲା। ଆଉ ଏବେ ନବୀନଙ୍କ ଏହି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଏକଦମ୍ ଗେମ୍ ଚେଞ୍ଜର ହେବ ବୋଲି ଆକଳନ କରି ଏବେଠୁ ଘାଇଲା ହେଲେଣି ରାଜ୍ୟରେ BJDର ବିରୋଧୀ। ଆଜିର ଟକ୍ ଅଫ୍ ଦ ଆୱାରକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।